ଗୋଟେ ଦିନ ପରେ ଗୋଟେ ବର୍ଷ ତାଙ୍କର ପାଳନ କରିଥାନ୍ତେ, ଆନିଭର୍ସରୀ ପାଳନ କରିଥାନ୍ତେ। ତେଣୁ ଏକ ଦୁଃଖଦ ଖବର, ତେଣୁ ସମସ୍ତଙ୍କୁ ଆଜି ମର୍ମାହତ କରିଛି। ଏବଂ ତାଙ୍କର ଝିଅଟି ମଧ୍ୟ ଜନ୍ମ ହୋଇଥିଲା ଜାନୁଆରୀ 1 ତାରିଖରେ, ଯାହାକି ବର୍ତ୍ତମାନ 4 ମାସ ହୋଇଛି। ତେଣୁ ସମସ୍ତେ ଆଜି ଶୋକାକୁଳ ପରିବେଶରେ ଅଛନ୍ତି। ଆପଣମାନେ ସମସ୍ତେ ସେହି ସାହିତ୍ୟକୁ ବା ସେହି ଯୋଉ ଦେବାଶିଷକୁ ଆପଣମାନେ ସମସ୍ତେ ଜୁଡୁଛନ୍ତି, କେମିତି ବ୍ୟକ୍ତି ଥିଲେ, କେମିତି ଯୁବକ ଥିଲେ, ଆପଣମାନଙ୍କ ସହିତ କେମିତି ମିଶନ୍ତି ଏବଂ କେତେ ଆପଣମାନଙ୍କ ହୃଦୟକୁ ଜିତନ୍ତି, କେତେ ଆପଣମାନଙ୍କ ସହିତ ସେ ସ୍ନେହ ଆଦର ସହ ବଞ୍ଚନ୍ତି। ସେ ଏମିତି ଗୋଟିଏ ପିଲା ଅଳଗୁମର, ଅଳଗୁମ ତ ହେଉଛି, ମୁଁ ଅଳଗୁମର ଇତିହାସ କହୁଛି ଆପଣଙ୍କୁ, ଯେ ଅଳଗୁମ ଐତିହାସିକ ପ୍ରତିଷ୍ଠିତ ପୃଷ୍ଠଭୂମି, ଅଳଗୁମ ସତ୍ୟବାଦୀଠାରୁ ଆରମ୍ଭ କରି ଅଳଗୁମ ପର୍ଯ୍ୟନ୍ତ ହେଉଛି ପବିତ୍ର ମାଟି, ଯେଉଁ ମାଟିରେ ପଞ୍ଚସଖା ଦିନରାତି 24 ଘଣ୍ଟା ସ୍ୱପ୍ନ ଦେଖୁଥିଲେ ଭାର୍ଗବୀ କୂଳରେ ରହି ଯେ ଭାରତବର୍ଷକୁ ସ୍ୱାଧୀନତା ଆଣିବା ପାଇଁ। ଆଜି ସେହି ପବିତ୍ର ମାଟିରେ ଯେ ଗାନ୍ଧୀ ଆସିଛନ୍ତି, ଗୋପବନ୍ଧୁ ଆସିଛନ୍ତି, ଆଉ ଚୋଳଗଙ୍ଗଦେବ ମଧ୍ୟ ଆସିକି 1041 ଖ୍ରୀଷ୍ଟାବ୍ଦରେ ମନ୍ଦିର କରିଛନ୍ତି। ଅନଙ୍ଗଦେବ ଭୀମଙ୍କ ନାମ ନା ଆମର ଅଳଗୁମ ନାମ ପ୍ରତିଷ୍ଠା କରାଯାଇଛି। ଏ ହେଉଛନ୍ତି କ୍ଷତ୍ରିୟ ଖଣ୍ଡାୟତ ବଂଶଧର। ମାଟି ଗର୍ବିତ ଆଜି, ଯେହେତୁ ମୁଁ ଏତିକି ଧନ୍ୟବାଦ ଦେବି ତାଙ୍କର ପିତାମାତାଙ୍କୁ ଏବଂ ତାଙ୍କର ଜେଜୁଙ୍କୁ, ସେ ସାହିତ୍ୟ ନାଁ ଦେଇଛନ୍ତି, କିନ୍ତୁ ଧନ୍ୟବାଦ ଦେବି ତାଙ୍କର ସାହିତ୍ୟର ପ୍ରଥମ ପୃଷ୍ଠାରେ। ସାହିତ୍ୟ ଆଜି ସ୍ନେହ ଆଦରର ଆପଣମାନଙ୍କର ସାଥୀ ଥିଲେ, ସ୍ନେହ ଆଦରର ଭାଇଲେ, ସେ ଆଜି ତାଙ୍କର ଆଜି ସେ ଶହୀଦ ହେବା ପରେ କେତେ ଦୁଃଖ, କେତେ କଷ୍ଟ ମନେ ରହିଛି? କାଲିଠୁ ଆଜି ପର୍ଯ୍ୟନ୍ତ ଗାଁରେ ଶୋକାକୁଳ ପରିବେଶ, କେହି ଖାଇନାହାନ୍ତି ଏପର୍ଯ୍ୟନ୍ତ, ଆଉ ଗାଁ ଦାଣ୍ଡରେ ସମସ୍ତେ ଦଣ୍ଡାୟମାନ ଅଛନ୍ତି। ଆଉ ଏତେ ଭଲ ପିଲା ଥିଲା ସିଏ, ସମସ୍ତଙ୍କୁ ବ୍ୟବହାର ନିଜର ଭାବେ, ସମସ୍ତଙ୍କୁ, ଛୋଟ ପିଲାଙ୍କୁ ଦେଖିଲେ ଆଇସକ୍ରିମ୍ ବାଲା ଆସିଥାଏ, ପିଲାଙ୍କୁ ସମସ୍ତଙ୍କୁ ବାଣ୍ଟିଦେବ ତା ନିଜ ପଇସାରୁ, ସବୁ ଭଲି ଟୁର୍ଣ୍ଣାମେଣ୍ଟ ଠୁ ଆରମ୍ଭ କରି। ତାଙ୍କର ଜଣେ ଭାଇ ମଧ୍ୟ ରହିଛନ୍ତି, ଆମେ ଆଲୋଚନା କରିବା ବାସ୍ତବରେ ଖବର କେତେବେଳେ, ଗତ କାଲି ଯୋଉ ଖବର ଆସିଥିଲା, କେମିତି କଣ ଖବର ପାଇଥିଲେ ପରିବାର ଲୋକେ ଏବଂ ଖବର ପାଇବା ପରେ କେମିତି ଭାଙ୍ଗି ପଡ଼ିଥିଲେ? ଯୋଉ ଖବର ଆସିଥିଲା ଡିପାର୍ଟମେଣ୍ଟ ପକ୍ଷରୁ, ଖବର ଆସିଥିଲା କଣ, ଖବର ଆସିଥିଲା କାହାକୁ, ଖବର ଆସିଥିଲା ସମୟ କେତେବେଳେ ଥିଲା? ତ ପ୍ରଥମେ ସନ୍ଧ୍ୟା 8ଟା ହେବ ଆମ ଖୁଡ଼ିଙ୍କ ପାଖକୁ କଲ୍ ଆସିଥିଲା 4-5 ଥର, ସେ କୌଣସି କାମରେ ବୋଧେ ବ୍ୟସ୍ତ ଥିଲେ, ସେ ଫୋନ୍ଟା ଉଠାଇ ପାରିନଥିଲେ। ତାପରେ ଯେତେବେଳେ ଆଉ ଥରେ କଲ୍ ବ୍ୟାକ୍ ଆସିଲା, ଯେତେବେଳେ ସେପଟୁ କହିଲେ ଯେ ସେ ଆର୍ମି କ୍ୟାମ୍ପରୁ ଯେଉଁ ଫୋନ୍ କରିଥିଲେ, କହିଲେ ପୁଅ ଶହୀଦ ହେଇଛନ୍ତି। ତାପରେ ଖୁଡ଼ି ଆମର ପୁରା ବହୁତ ଜୋରସେ କାନ୍ଦିଲେ, ଫୋନ୍ ଫୋପାଡ଼ିଦେଲେ। ତାପରେ ସମଗ୍ର ଅଞ୍ଚଳରେ ଆମର ମାନେ ଶୋକର ଛାୟା ଖେଳି ଯାଇଥିଲା। ଆଉ ଆପଣମାନେ ନିଜ ଭାଇ ସହିତ ନିଶ୍ଚିତ ଭାବରେ ମିଶିଥିବେ, କାରଣ ଯାହା ଆପଣମାନେ ମଧ୍ୟ ପୂର୍ବରୁ କହୁଥିଲେ କି ସେ ଭଲି ଖେଳ, ଫୁଟବଲ ଖେଳ, କ୍ରିକେଟ ଖେଳ, ତାଙ୍କର ଆପଣମାନଙ୍କ ସହିତ ସମୟ ବିତାଉଥିଲେ, କେମିତି ସେ ସମୟ ଆଜି ମନେ ପଡ଼ୁଛି? ନା ବହୁତ ଭାଇ ଆମର ବହୁତ ଖୁସି ମିଜାଜରେ ଥିଲେ, ଗାଁକୁ ଯେତେବେଳେ ଆସନ୍ତି ପିଲାମାନଙ୍କୁ ଚକୋଲେଟ୍ ଫକୋଲେଟ୍ରୁ ଆରମ୍ଭ କରି ଯିଏ ଯାହା ମାଗେ ପିଲାଙ୍କୁ ସେ ଦିଏ, ବହୁତ ଖୁସି ମିଜାଜରେ ଥିଲେ। ଭଲି ଖେଳଠୁ ଆରମ୍ଭ କରି କ୍ରିକେଟ ଖେଳ, ସମସ୍ତଙ୍କ ସହିତ ଛୋଟ ପିଲାଙ୍କଠୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କ ସହିତ ବହୁତ ହସ ଖୁସିରେ ମିଶେ, ବହୁତ ଭଲ ଥିଲେ। ବହୁତ ଦୁଃଖ ଲାଗୁଛି ଆଜି ଭାଇ। ଖବର ଆସୁଛି ତାଙ୍କ ପାର୍ଥିବ ଶରୀର କେବେ ପହଞ୍ଚିବ, କେମିତି ପହଞ୍ଚିବ, ବ୍ୟବସ୍ଥା କ'ଣ ହେଇଛି ଡିପାର୍ଟମେଣ୍ଟ ପକ୍ଷରୁ, ସେମିତି କିଛି ଖବର ଆସିଲା ନା ବର୍ତ୍ତମାନ ସୁଦ୍ଧା ପରିବାର ସହିତ ସେମିତି କିଛି ଯୋଗାଯୋଗ ନାହିଁ? ସେ ନେଇ ତ ଏପର୍ଯ୍ୟନ୍ତ କିଛି ଖବର ଆସିନି, ଖବର ଆସିଲେ ଆମେ ଜଣେଇବୁ। ଆଜ୍ଞା, ଯେତେବେଳେ ଆପଣ ମଧ୍ୟ କହୁଥିଲେ କି ଆପଣ ତାଙ୍କ ସହଯୋଗୀଙ୍କ ସହିତ ଫୋନ୍ ମାଧ୍ୟମରେ ଆପଣ ବ୍ୟକ୍ତିଗତ ଭାବରେ ଆଲୋଚନା କରୁଥିଲେ, କ'ଣ ଆଲୋଚନା କଲେ, ବାସ୍ତବରେ କ'ଣ ଖବର ବର୍ତ୍ତମାନ ତାଙ୍କର ସହଯୋଗୀଙ୍କ ଠାରୁ ଯେଉଁ ଖବର ଆମକୁ ସେ ଦେଲେ ଯେ ତାଙ୍କର ବଳିର ପୋଷ୍ଟମର୍ଟମ ହୋଇଯାଇଛି ଏବଂ ତାହା ସନ୍ଧ୍ୟା ସୁଦ୍ଧା ପାର୍ଥିବ ଶରୀରଟି ସେଠୁ ବାହାରିବାର ସେମାନଙ୍କୁ ଆମକୁ ବର୍ତ୍ତମାନ ସୂଚନା ଦେଲେ। ତେଣୁ ସେହି ଅନୁସାରେ ଆମେ ତାକୁ ଅପେକ୍ଷା କରିକି ଅଛୁ, କେତେବେଳେ ତାଙ୍କର ଆସୁ, ପାର୍ଥିବ ଶରୀର ଆସୁ, ଶେଷ ଦର୍ଶନ ପାଇଁ ସମସ୍ତେ ବ୍ୟାକୁଳ ଅଛନ୍ତି। ନିଶ୍ଚିତ ଭଚିନ ଭାଇ, ଆପଣଙ୍କୁ ସେହି ଦୃଶ୍ୟ ଦେଖାଇବେ ଯେ ଯେଉଁଠି କାନ୍ଥରୁ, ବିବାହର କାନ୍ଥରୁ ଏପର୍ଯ୍ୟନ୍ତ ସେ ଲେଖା ଛପିନି, କିନ୍ତୁ ଆଜି ସେ ମଧ୍ୟ ସେ ସାହିତ୍ୟ ବା ସେ ଆଜି ମଧ୍ୟ ଶହୀଦ ହୋଇଯାଇଛନ୍ତି, ତାଙ୍କୁ ଆଜି ସମସ୍ତେ ଝୁଡୁଛନ୍ତି, ଆଜି ତାଙ୍କୁ ସମସ୍ତେ ଭାବୁଛନ୍ତି, କାରଣ କାହିଁକି ସେ ଅତି ଖୁସି ମିଜାଜର ମଧ୍ୟ ବ୍ୟକ୍ତି ଥିଲେ ଏବଂ ଯେତେବେଳେ ବି ନିଜର କାର୍ଯ୍ୟକ୍ଷେତ୍ରରୁ ଗାଁକୁ ଆସନ୍ତି, ପିଲାମାନଙ୍କଠୁ ଆରମ୍ଭ କରିକି ବୃଦ୍ଧମାନଙ୍କ ସହିତ ସମସ୍ତଙ୍କ ସହିତ ଅତି ସ୍ନେହର ସହ ଆଦରର ସହିତ ମିଶି ଯାଉଥିଲେ ଏବଂ ସମସ୍ତଙ୍କୁ ନିଜର ମଧ୍ୟ ଯେଉଁ ଖୁସି କେମିତି ରଖିବା, ସମସ୍ତଙ୍କୁ କେମିତି ଖୁସି ବାଣ୍ଟିବା, ସେ ସେଇଟା ହିଁ କେବଳ ଜାଣିଥିଲେ ଏବଂ ନିଜର ଦୁଃଖକୁ ସବୁ ଭୁଲିଯାଇ ଗ୍ରାମର ପିଲାମାନଙ୍କ ସହିତ, ସାଙ୍ଗସାଥିମାନଙ୍କ ସହିତ, ବୟସ୍କ ବାପା ଜେଜେ ଏ ସମ୍ପର୍କୀୟ ବ୍ୟକ୍ତିମାନଙ୍କ ସହିତ ଅତି ଖୋଲା ହୃଦୟ ସହ ମିଶୁଥିଲେ ଏବଂ ଆଜି ସେହି ମୁହୂର୍ତ୍ତକୁ ସମସ୍ତେ ମନେ ପକାଉଛନ୍ତି।